ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ହିଁ ଥାଆନ୍ତୁ। ଜୟ ଜଗନ୍ନାଥ। ଚେନ୍ନାଇ ସହରର 430ର ଭ୍ୟୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ। ଗୋଟେ ଜିନିଷ ଆଜି ମୁଁ ଫେସ୍ କଲି କି ଏଠିକାର ଗୋଟେ ଲୋକ ତା ମା ଫୋନ୍ କରିଥିଲା ତାକୁ କି ପୁଅ ଖାଇଲୁଣି କି କ'ଣ? ପୁଅ ମାଆକୁ ଜବାବ ଦେଉଛି କି ମୁଁ ଖାଇଲି କି ନ ଖାଇଲି ତୋର କ'ଣ? ମାନେ ଇଏ ତତେ ଛୋଟରୁ ବଡ଼ କଲା, ତାପରେ ସେ ଚଳ ଏଇ ତ ଦୁନିଆ। ଯିଏ ତତେ ଆଜି ଛୋଟରୁ ବଡ଼ କରିଛି ତାକୁ ସେ ରାଗିକି କହୁଛି। ଆଉ ଆକ୍ଚୁଆଲି ମୁଁ ଭାବୁଥିଲି ତାକୁ କିଛି କହିଥାନ୍ତି। ଏଠିକା ଲୋକ ଆମକୁ ଟିକେ ବି ତାମିଲନାଡୁ ଲୋକ ଓଡ଼ିଶା ଲୋକକୁ ଟିକେ ଭଲ ପାଆନ୍ତିନି, ସେ ଜାଗର କରନ୍ତି। ଆଉ କ'ଣ ବି କହିବି, ଯେଉଁ ବାପା ମା ତାକୁ ଏଡ଼ିକିଠୁ ଏଡ଼େ କରିଛନ୍ତି, ହେଲେ ବାପା ମା ହେଲେ ହିଁ ସେ ଜାଣିବ, ଏବେ ବି କିଛି ଜାଣିପାରୁନାହିଁ। ଚେନ୍ନାଇରେ ଟିକେ ବି ଶୀତ ନାହିଁ। ଗାଁରେ ତ ଓଡ଼ିଶାରେ ତ ବହୁତ ଶୀତ, ଏଠି ଶୀତ କିଛି ନାହିଁ। ପ୍ରବଳ ଖରା, ଗରମ ପ୍ରବଳ ହେଉଛି। ଆଉ ଯାଉଛି ବାଟରେ ତ ଯାଉଛି, ଆଉ କ'ଣ କରିବା। ମାନେ ଡକେଇଛନ୍ତି, ମିଟିଂ ଅଛି, ଯାଉଛି। ଉଦୁଉଦିଆ ଖରା, ଟାଇମ୍ ହେବ 2:30। ଯାଉଛି କମ୍ପାନୀରେ ଯାଇ ପହଞ୍ଚିକି କ'ଣ କମ୍ପାନୀର ମାହୋଲ ଆପଣଙ୍କୁ ଜଣାଉଛି। କେମିତି ଆସୁଛନ୍ତି? ମିଟିଂ ଷ୍ଟାର୍ଟ ହେଇଯାଇଛି। ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଇଏ ଆମ କମ୍ପାନୀ ପାର୍କ ଆସିଥିଲୁ ବୁଲିବାକୁ ଟିକେ, ଆଉ ବହୁତ ମଜା ଲାଗୁଛି ଇଭିନିଂ ଟାଇମ୍ରେ। ଆଉ ଏଠି ମୋ ସାଙ୍ଗ ଏଠି ଛୁଆ ଖେଳା ଖେଳି କରୁଛନ୍ତି। ଏଠି ଖରା ଟିକେ ଟିକେ ହେଉଛି, ପାଗ ବି ମସ୍ତ ଲାଗୁଛି। ଆଉ ଆଶିଷ ଭାଇ ଏଠି ଅଛନ୍ତି। ଆଶିଷ ଭାଇ ନାଜ କରୁଛନ୍ତି, ଆସୁନାହାନ୍ତି। କାହିଁ ଆସିବେ, ନାଜ କଲେ ତ ଆଉ ଟୋକାଟା ଝଡ଼ି ଯାଉଛି କାହିଁକି। ଆଉ ଟୋକା ଖାଲି କହୁଛି ଫଟୋ ଉଠାଅ ଫଟୋ ଉଠାଅ। ମୁଁ ମାତିଛି ଭିଡ଼ିଓ କରିବାରେ, ଯେ କହୁଛି ଫଟୋ ଉଠାଅ। ହ୍ୟାଣ୍ଡସମ୍ ଟୋକାଟା, ଆଉ ଫଟୋ ଉଠେଇବ। ଆଉ ଫଟୋ ଉଠେଇଲେ ସିନା ଭାଇରାଲ ହବ ଟୋକା। ଫଟୋ ଉଠେଇବା ମସ୍ତ ହେଇଛି, ଜାଗାଟା ଅଲଗା ପ୍ରକାର ହେଇଛି। ଫଟୋ ଉଠେଇବା ମସ୍ତ ଲାଗୁଛି, ରିଲ୍ସ ବି କରିବା ପାଇଁ ବଢ଼ିଆ ହେଇଛି। ବଢ଼ିଆ ଜାଗା, ନାଇସ୍ ପ୍ଲେସ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜରୁର ନିଶ୍ଚୟ ଜଣାଇବେ।
आशीष तो पूरा व्यस्त फोटो उठाइबापी खाली कौच फोटो उठाओ फोटो उठाओ कौन कर एत फोटो मो मेमोरी फुल कर सारा।